ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଅବକାରୀ କେନ୍ଦ୍ରୀୟ ଗୋଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। 310 ଗ୍ରାମର ବ୍ରାଉନ୍ ସୁଗାର ସହ ଜଣେ ଗିରଫ। ସେହି ଅଞ୍ଚଳଟି ପଶ୍ଚିମବଙ୍ଗର ନିକଟବର୍ତ୍ତୀ ହୋଇଥିବାରୁ ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ଜଳେଶ୍ୱର ରାସ୍ତା ଦେଇ ଓଡ଼ିଶା ଭିତରକୁ ନିଶା କାରବାରର ଚେର ମାଡ଼ି ଚାଲିଛି। ଓଡ଼ିଶାର ଅବକାରୀ ଓ ପୋଲିସ ବିଭାଗର ସୀମା ପାର ନିଶା ବେପାରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରତିଥର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନିଶାଦ୍ରବ୍ୟ ଏବଂ ବେପାରୀଙ୍କୁ ଗିରଫ କରାଯାଉଥିଲେ ମଧ୍ୟ କାରବାର ଥମିବାକୁ ନାଁ ଧରୁନାହିଁ। ଆଜି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ଅବକାରୀ, ଜଳେଶ୍ୱର ଅବକାରୀ ଏବଂ ଜଳେଶ୍ୱର ପୋଲିସ ଶାସନବାଡ଼ ଗ୍ରାମରେ ଚଢ଼ାଉ କରି 310 ଗ୍ରାମର ବ୍ରାଉନ୍ ସୁଗାର ସହିତ ଉକ୍ତ ଅଞ୍ଚଳର କୁଖ୍ୟାତ ବ୍ୟବସାୟୀ ମୀର ରାହତ ଅଲ୍ଲୀ ଓରଫ ମୁନ୍ନାର ଘର ଉପରେ ଚଢ଼ାଉ କରିଥିଲେ। ତେବେ ମୁନ୍ନାକୁ ନ ପାଇ ତାର ମା ରମିନା ବେୱାଙ୍କୁ ଗିରଫ କରିଛି ଗୋଇନ୍ଦା ବିଭାଗ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।